ଆମର ଓଡ଼ିଶା ସରକାର 1968 ମସିହାରେ ଏଇ କୁଟିଆ ଅଞ୍ଚଳକୁ ଅନୁପ୍ରବେଶ କରିଥିଲେ ଆନ୍ଧ୍ରପ୍ରଦେଶର ଗୋଟେ ପୁଲିସ ପାର୍ଟି ଜୁଲାଇ ମାସରେ। ଦୁଇ ମାସ ଭିତରେ ଏମିତି ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବାଦ କରାଗଲା ଯେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ବାଧ୍ୟ ହୋଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଡାକି ସେପ୍ଟେମ୍ବର ମାସରେ ଦିଲ୍ଲୀରେ ଗୋଟେ ଆଲୋଚନା କଲେ। ଆଲୋଚନା ବିଫଳ ହେବା ପରେ ପୁଣି ତାର ଦୁଇ ମାସ ଭିତରେ ଅକ୍ଟୋବର ନଭେମ୍ବର ମାସରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଓରିଜିନାଲ ସୁଟ୍ ନମ୍ବର 10 of 1968 ଫାଇଲ୍ କଲେ କୋଟିଆ ଗ୍ରାମ ପାଞ୍ଚ ପାଇଁ, ଯେଉଁଟା 2 December 1968 ମସିହାରେ ଷ୍ଟେ ଅର୍ଡ଼ର ହେଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ନେରଡ଼ିବାଲସା ତାଡ଼ିବାଲସା ଆଦି ଗାଁରେ ଦିନବେଳେ ଆସି ଅଫିସିଆଲ ଟୁର୍ କରୁଛନ୍ତି, ଅଫିସିଆଲ ଗସ୍ତ କରୁଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପ୍ରତିବାଦ ହେବାର ଖବର ମୁଁ କୌଣସି ଖବରକାଗଜରେ ପଢ଼ୁନାହିଁ, କୌଣସି ଟିଭି ଚ୍ୟାନେଲରେ ଶୁଣୁନାହିଁ। ଏଇଥିରୁ ଜଣାଯାଉଛି ଯେ ଓଡ଼ିଶା ସରକାରଙ୍କୁ ଆମେ ମନେ ପକାଇଦେବା ଦରକାର ଯେ ତୁମେ ହେଉଛ ସେହି ସରକାର, ସରକାର ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏବଂ ଯେହେତୁ 1968 ମସିହାରେ ଏତେ ଅସୁବିଧା ଭିତରେ ବି ସରକାର ଏମିତି ପ୍ରୋଟେଷ୍ଟ କରୁଥିଲେ, ଗୋଟେ ସାମାନ୍ୟ ପୁଲିସ ପାର୍ଟି ପଶି ଆସିଥିଲା, ବର୍ତ୍ତମାନ ଜଣେ ଉପମୁଖ୍ୟମନ୍ତ୍ରୀ ଆସିକରି ପଡ଼ୋଶୀ ରାଜ୍ୟର ଆମ ରାଜ୍ୟ ଭିତରେ ତାଙ୍କର ହୁକୁମତି ଦେଖାଉଛନ୍ତି। ସେମିତି ମାଣିକପାଟଣାରେ ତାଙ୍କର ଏନିମଲ୍ ରିସୋର୍ସେସ୍ର ମନ୍ତ୍ରୀ ଆସିକି ଆମର ଗଜପତିର ଏଡିଏମ୍କୁ ଧମକେଇଲେ, ପୁଲିସକୁ କହିଲେ ତାଙ୍କୁ ଆରେଷ୍ଟ କର, ତୁମର ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ଭାଙ୍ଗିଦେବି ମିଣ୍ଟିକ ଭିତରେ କହିଲେ, ତଥାପି କୌଣସି ପ୍ରତିବାଦ କରାଗଲା ନାହିଁ। ମୁଁ ଧନ୍ୟବାଦ ଦେବି ଆମର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ, ସେମାନେ ଯାଇଥିଲେ, ସେମାନେ ଗୋଟେ ଏଫଆଇଆର୍ ଦେଇକି ଆସିଲେ। ଏଇଥିରୁ ମୋତେ ଲାଗୁଛି ଯେ ଆମ ଓଡ଼ିଆମାନେ ଯେପର୍ଯ୍ୟନ୍ତ ଏକଜୁଟ୍ ନ ହେବେ ଏବଂ ଦୃଢ଼ ଭାବରେ ନିଜର ପ୍ରତିବାଦ ସରକାରକୁ ନ ଜଣେଇବେ, ଆପଣମାନଙ୍କର ଅଭିଯାନ ଓଡ଼ିଆଙ୍କୁ ଏକଜୁଟ୍ କରିବା, ପ୍ରଶାସନକୁ ଜଗେଇବା, ନା ଆଉ କ'ଣ ଅଛି ଅଭିଯାନ? ଦେଖନ୍ତୁ, ଏଇଟା ଦୁଇଟା କଥା ରହିଲା। ଏ ଯେଉଁ ଅଭିଯାନ ଆପଣ ଦେଖୁଛନ୍ତି, ଏଇଟା କୌଣସି ବ୍ୟକ୍ତି ବିଶେଷର ଅଭିଯାନ ନୁହେଁ, ଏଇଟା ପ୍ରତ୍ୟେକ ଓଡ଼ିଆର ଅଭିଯାନ। ସବୁ ଓଡ଼ିଆ ଚାଲ ଦେଓମାଳି ଚାଲ କୋଟିଆ, ଏଇଟା ଆମ ଜନସାଧାରଣ ସାଧାରଣ ଓଡ଼ିଆର ଏଇଟା ହେଉଛି ଅଭିଯାନ। ସବୁ ଓଡ଼ିଆ ଚାହାନ୍ତି ଯେ ଓଡ଼ିଶା ସରକାର, ତୁମେ ଆମର ହୃଦୟର ସ୍ପନ୍ଦନ ବୁଝ, ଆମର ଆବେଗ ବୁଝ, ଏବଂ ଆନ୍ଧ୍ରପ୍ରଦେଶ ସରକାର ତୁମେ ସାବଧାନ ହୁଅ, ତୁମ ଆନ୍ଧ୍ର ଭିତରେ ତୁମେ ଡ୍ୟାମ୍ କର, ପାୱାର ହାଉସ୍ କର, ଯାହା କରୁଛ କର, ଓଡ଼ିଶା ମାଟିରେ ନୁହଁ। ଆଚ୍ଛା, ଓଡ଼ିଆଙ୍କର ସ୍ପନ୍ଦନ ଆଉ ଆବେଗ ଆକୁ କାହିଁକି ସରକାର ବୁଝୁନାହାନ୍ତି ପ୍ରଦ୍ୟୁମ୍ନ ବାବୁ? କାହିଁକି, କେଉଁଠି ଅସୁବିଧା ରହୁଛି ଓଡ଼ିଆଙ୍କ, ଓଡ଼ିଶା ସରକାର ଓଡ଼ିଆଙ୍କର ଆବେଦନ ଆବେଗ ଆଉ ସ୍ପନ୍ଦନ ବୁଝିବାରେ ଅସୁବିଧା ଅଣ ଓଡ଼ିଆ ମାନସିକତା, ଏବଂ ବିଶେଷ କରି ପ୍ରକୃତି ରାଣୀର ଉତ୍କଳ ଜନନୀଙ୍କ ପ୍ରତି ଏକ ଅପରୂପ ଶୋଭାର ଭଣ୍ଡାର ଉପହାର। ପାଟବସ୍ତ୍ର ପରିହିତା ଉତ୍କଳ ଜନନୀର ମଥାର ମୁକୁଟ ହେଉଛି ଦେଓମାଳି। ରତ୍ନଗର ଭାଇ, ଏ ମାଟି ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ସମ୍ପଦ ଲୁଟେରାମାନଙ୍କର। ଗୋଟିଏ ବ୍ୟକ୍ତି ତା ମାର ସୌନ୍ଦର୍ଯ୍ୟ ଭରା ପଣତ କାନିକୁ ଜଣେ ପୋଡ଼ିଦେବ, ମୁକୁଟଟାକୁ ଛଡ଼େଇ ନେବ, ସିଏ ପୁଅ କଣ କେବେ ନିରବ ହେଇକି ବସିବ? କାହିଁକି, ଆମେ ତ ନିରବ ହେଇ ବସିଛେ ବୋଧେ, ଆମ ସରକାର ନିରବ ହେଇକି ବସି ନାହିଁ। ଆମର ଆନ୍ଦୋଳନ ଗୋଟିଏ ଗୋଟିଏ ବର୍ଷ ଭିତରେ ଯୋଉ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ଫଳରେ ଯାହା ଆଜି ଗୋଟିଏ ବର୍ଷ ଭିତରେ ଯୋଉ ସକ୍ରିୟତା ହେଇଛି, ସରକାରଙ୍କ ଭିତରେ ଯୋଉ ଚେତନା ଆସିଛି, ଯୋଉ ନବନିଯୁକ୍ତ ରାଜସ୍ୱ ମନ୍ତ୍ରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଏକ ଆତ୍ମଘାତୀ ବିସ୍ଫୋରିତ ମନ୍ତବ୍ୟ ଦେବା ଫଳରେ ଉତ୍ସାହିତ ଭଗାରି ତାକୁ ପରବର୍ତ୍ତୀ ଅବସ୍ଥାରେ ଯୋଉଭଳି ଜବାବ ଦିଆଯାଇଛି, ପ୍ରତ୍ୟେକ ମାଟି ମନସ୍କ ଓଡ଼ିଆ ପ୍ରାଣଙ୍କ ଭିତରେ ଗୋଟିଏ ମାଟି ପ୍ରାଣ ଜାଗ୍ରତ ହେଇଛି। ଆଜି ଯାହା କହୁଥିଲେ ବରେଣ୍ୟ କୃଷ୍ଣ ସିଂ ମହୋଦୟ, କୋଟିଆ କୋଟି ନା ଆମର, ତାକୁ କହିତେ କହିବାକୁ ଦରକାର, ଆମ ମାଟି ଉପରକୁ ମୋ ଘର ଉପରେ ଗୋଟିଏ ବାହାର ବହିରାଗତ ବ୍ୟକ୍ତି ଆସି ଚକ୍ରାନ୍ତ କରି ମୋ ଘର ଭିତରେ ଥିବା ସିନ୍ଦୁକରୁ ସ୍ୱର୍ଣ୍ଣରୂପା ଅଳଙ୍କାରକୁ ଚୋରି କରିବା ପାଇଁ ଯୋଜନା କରୁଛି, ସେତେବେଳେ ମୋର କର୍ତ୍ତବ୍ୟ ହେବ ତାକୁ ପ୍ରତିରୋଧ କରିବା ଏବଂ ଆରକ୍ଷୀ ଦ୍ୱାରା ଶାସନଗତ ଦ୍ୱାରା ତାକୁ ପ୍ରତିରୋଧ କରିବା। ଓଡ଼ିଶା ସରକାରଙ୍କୁ ସଚେତନ କରାଇଦେବା ପାଇଁ ଏ ଅଭିଯାନ ଏତିକି ଯେ ମାଟି ହେଉଛି ଓଡ଼ିଶାର, ଓଡ଼ିଆଙ୍କ ଭାଷା ହେଉଛି ଓଡ଼ିଶାର, ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ଆଜି ବି ଆମର ବିଜୟ ବାହୁଡ଼ା ପର୍ଯ୍ୟନ୍ତ ଆମ ଓଡ଼ିଆ ଅଞ୍ଚଳ ଅଛି। ଆଜି ବି ଆମର ଖରସୁଆ ଷଢ଼େଇ କଳା ଚକ୍ରଧର ବୁଚାଇ ବସା ସିଂହଭୂମ ଆମ ଓଡ଼ିଆ ଅଞ୍ଚଳ, ଆଜି ବି ମେଦିନୀପୁର ଆମର, ଜଗଦଳପୁର ବସ୍ତର ଆମର। ତେଣୁ ଆମର ଭୂମିକୁ ଯୋଉ ଲୁଟେରାମାନେ ଲୁଟିଛନ୍ତି, ଚୋର ଚୌଧୁରୀ ପଣ କଲା ରଜା ରାଇଜ ବାହାର ହେଲା ନ୍ୟାୟରେ, ସେମାନେ ଆସିକିରି ପୁଣି ଆମ ମାଟିକୁ ଦଖଲ କରିବେ, ଆଉ ଆମେ ସବୁ ମାନେ କ'ଣ ଭିନ୍ନ ଏକ ଅଙ୍ଗର ପ୍ରତ୍ୟଙ୍ଗ ହେଇକି ସନ୍ତାନ ମାନେ ନିରବ ରହିବୁ? ଆମର ନିରବ ରହୁଥିବା ତାର ପ୍ରତିନିଧିତ୍ୱ କରୁଥିବା ଶାସନ ଦଳକୁ ସକ୍ରିୟ କରାଇବୁ, ଏବଂ ବିଶେଷ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରୁଥିବା
ବ୍ୟକ୍ତି ପାଇଁ ଭଜନ ଭିକାରୀ ବଳଙ୍କର ଭଜନ କି ଅରବିନ୍ଦ ମୁଦୁଲିଙ୍କର ଭଜନ କାମ କରିବନି, ତାକୁ ଏକ ଆଗ୍ନେୟ ଆହ୍ୱାନ ଦରକାର, ଆଗ୍ନେୟ ପ୍ରତିବାଦ ଦରକାର, ଯାହା ଯୋଉ ହଉଛି ଆଗ୍ନେୟ।